ବୁଝିପାରିଲ ତମେ ମୁଁ କହିବା କଥା ହେଉଛି ଯୋଉ ଖାଇଛ ପଇସା କିଏ ଦବ? ପଇସା ପଇସା ସିଏ ଦେବେ ସିଏ ଦେବେ ସନା ସନା ଆରେ ସନା ଦବ ଯେ ହେଲେ ସନା ତ ନାହିଁ ନା ମଇଦାନ ଉପରେ ଦବ ତ ନା ନା ଆମେ ଖାଇଛୁ ନା ସିଏ କହିଲେ ପରା ତାକୁ ଯାହା ଦବ ଆମକୁ ଯାହା ଦବ ସିଏ ଦେବେ କହିଲା କି ଯିଏ ଯାହା ଖାଇବ ତାକୁ ଦବ ତାଠୁ ବି ପଇସା ନବ ସେ କଥା ନା ନା ସେ କଥା ଖାଇ ତୁ ଆଉ ତୁ ମାଣ୍ଡିଆ ଯାକୁ ନବା ତ ନବା ନା ତ ସେଗୁରା ନାହିଁ ଚମ୍ପା ଶୁଣୁ ଆମ ସାଙ୍ଗରେ ଫେକ୍ଚାଇଂ କରିବୁ ଆମେ ଶାନ୍ତକର ଇଞ୍ଚେ ତଳେ ଆମ ସାଙ୍ଗରେ ଫେକ୍ଚାଇଂ ହେଲେ ଦୋକାନ ଛ ଆରେ ଦେख ତୁ ଶାନ୍ତକର ଇଞ୍ଚେ ତଳେ ହେଲେ ମୁଁ ବି ଶାନ୍ତକ ପାଖକୁ ଯଦି ଠୁଆଲଟା ଖୋଲିଦେବି ମୁଁ ବି ଇଞ୍ଚେ ଉପରକୁ ହେଇଯାଉଛି ବୁଝୁଛୁ ନା ନାଇଁ ପଇସାଟା ଦିଅ ପଇସା କୋଉଠି ଅଛି ମୁଁ ଦେବି ପଇସା ନାହିଁ ଦବୁ ମନା କ୍ଷୀର ଗାଲ ଦେଲା ମନା କଲି ପଇସା ନାହିଁ ଆରେ ମୁଁ ଝଗଡ଼ା କରୁ ଚମ୍ପା କିଲୋ କାନରେ ଖୋସି ଦେବି ଯେ ଚମ୍ପା କାନରେ ଖୋସି ଦେବି ଯିଏ ପଇସା ନ ଦିଅନ୍ତି ଏଠି ଖାଇଦେଇକି ଯାଆନ୍ତି